ଜହନ ଲିଖିତ ସୁସମାଚାରରୁ ପାଠ 8 ଅଧ୍ୟାୟ 21ରୁ 30 ପଦ ପର୍ଯ୍ୟନ୍ତ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, ମୁଁ ଚାଲି ଯାଉଛି ଏବଂ ତୁମେମାନେ ମୋର ଅନୁଗମନ କରିବ, କିନ୍ତୁ ତୁମେମାନେ ନିଜ ପାପ ଯୋଗୁଁ ମୃତ୍ୟୁବରଣ କରିବ। ମୁଁ ଯେଉଁ ସ୍ଥାନକୁ ଯାଉଛି ତୁମେମାନେ ସେ ସ୍ଥାନକୁ ଆସିପାରିବ ନାହିଁ। ଏଥିରେ ଯିହୁଦୀମାନେ କହିଲେ, ସେ କ'ଣ ଆତ୍ମହତ୍ୟା କରିବାକୁ ଯାଉଛନ୍ତି? କ'ଣ ସେ ଏହି ଅର୍ଥରେ କହିଲେ, ମୁଁ ଯେଉଁ ସ୍ଥାନକୁ ଯାଉଛି ତୁମେମାନେ ସେହି ସ୍ଥାନକୁ ଆସିପାରିବ ନାହିଁ? ସେ ସେମାନଙ୍କୁ କହିଲେ, ତୁମେମାନେ ନିମ୍ନରୁ, ମୁଁ ଊର୍ଦ୍ଧ୍ୱରୁ। ତୁମେମାନେ ଏହି ଜଗତର, ମୁଁ ଏହି ଜଗତର ନୁହେଁ। ମୁଁ ତୁମମାନଙ୍କୁ କହିଅଛି ଯେ ତୁମେମାନେ ପାପରେ ମୃତ୍ୟୁବରଣ କରିବ, କାରଣ ମୁଁ ଯେ ସେହି। ଏହା ଯଦି ତୁମେମାନେ ବିଶ୍ୱାସ କର ନାହିଁ, ତୁମେମାନେ ତୁମମାନଙ୍କର ପାପରେ ମୃତ୍ୟୁବରଣ କରିବ। ସେମାନେ ତାହାଙ୍କୁ ପ୍ରଶ୍ନ କଲେ, ତୁମେ କିଏ? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ କାହିଁକି କହିବି? ତୁମମାନଙ୍କ ସମ୍ପର୍କରେ ମୋତେ ଅନେକ କିଛି କହିବାକୁ ଓ ଅନେକ କିଛି ଦୋଷାରୋପ କରିବାକୁ ଅଛି, କିନ୍ତୁ ଯେ ମୋତେ ପ୍ରେରଣ କରିଛନ୍ତି ସେ ସତ୍ୟ ଅଟନ୍ତି ଏବଂ ମୁଁ ତାଙ୍କଠାରୁ ଯାହା ଶୁଣିଛି ତାହା ଜଗତ ସମ୍ମୁଖରେ ଘୋଷଣା କରିଅଛି। ସେମାନେ ବୁଝିପାରିଲେ ନାହିଁ ଯେ ସେ ସେମାନଙ୍କୁ ପିତାଙ୍କ ସମ୍ପର୍କରେ କହୁଥିଲେ। ତେଣୁ ଯୀଶୁ କହିଲେ, ଯେତେବେଳେ ତୁମେମାନେ ମନୁଷ୍ୟପୁତ୍ରକୁ ଉତ୍ତୋଳନ କରିବ, ସେତେବେଳେ ତୁମେମାନେ ଜାଣିପାରିବ ଯେ ମୁଁ ସେହି। ମୁଁ ମୋ ନିଜ ଇଚ୍ଛାରେ କିଛି କରେ ନାହିଁ, କିନ୍ତୁ ପିତା ମୋତେ ଯେଉଁ ପ୍ରକାରେ ଶିକ୍ଷା ଦିଅନ୍ତି ମୁଁ ତାହା ହିଁ କରିଥାଏ। ଯେ ମୋତେ ପ୍ରେରଣ କରିଛନ୍ତି ସେ ମୋ ସହିତ ଅଛନ୍ତି। ସେ ମୋତେ ଏକାକୀ ଛାଡ଼ି ନାହାନ୍ତି, କାରଣ ଯାହା ତାଙ୍କୁ ସନ୍ତୁଷ୍ଟ କରିଥାଏ ମୁଁ ସର୍ବଦା ତାହା ହିଁ କରେ। ସେ ଏ ସମସ୍ତ କହିବା ସମୟରେ ଅନେକେ ତାଙ୍କଠାରେ ବିଶ୍ୱାସ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ତପସ୍ୟାର 29 ଦିନରେ ପହଞ୍ଚି ଆସିଅଛୁ। ଆଉ ଏହି ଦିନରେ ପ୍ରଭୁ ଯୀଶୁ ଆମମାନଙ୍କୁ ପିତାଙ୍କ ବିଷୟରେ ଆଉ ଆମ ବିଷୟରେ ଏବଂ ଆମର ପାପ ଯୋଗୁଁ ମୃତ୍ୟୁ ବିଷୟରେ ସେ ଆମମାନଙ୍କୁ ଚେତାଇ ଦେଉଛନ୍ତି। ବିଶେଷ କରି ସେ ଯିହୁଦୀମାନଙ୍କୁ କହିଲେ, ମୁଁ ଯାଉଛି, କିନ୍ତୁ ତୁମେମାନେ ମୋର ଅନୁଗମନ କରିବ। ତୁମେମାନେ ନିଜ ପାପ ଯୋଗୁଁ ମୃତ୍ୟୁବରଣ କରିବ। ଯିହୁଦୀମାନଙ୍କୁ ସେ କହୁଛନ୍ତି, ତୁମେ ମୋତେ ବିଶ୍ୱାସ କଲ ନାହିଁ, ତୁମେ ମୋର ଅନୁଗମନ କଲ ନାହିଁ, ତୁମେ ମୋର ଅନୁସରଣ କଲ ନାହିଁ, ତୁମେ ମୋତେ ବିଶ୍ୱାସ କଲ ନାହିଁ। ସେଥିପାଇଁ ତୁମେ ତୁମ ପାପରେ ମରିବ, ନିଜ ପାପରେ ମୃତ୍ୟୁବରଣ କରିବ। ଆଉ ତୁମେ ମୋ ପାଖକୁ ଆସିପାରିବ ନାହିଁ, ଅର୍ଥାତ୍ ସ୍ୱର୍ଗକୁ ତୁମେ ଆସିପାରିବ ନାହିଁ। ତୁମେମାନେ ନିମ୍ନରୁ ଅଟ, ମୁଁ ଊର୍ଦ୍ଧ୍ୱରୁ। ତୁମେମାନେ ଏହି ଜଗତର, ମୁଁ ଏହି ଜଗତର ନୁହେଁ। ମୁଁ ସ୍ୱର୍ଗର ଲୋକ, ମୁଁ ହିଁ ସେହି। ମୁଁ ଯେ ସେହି ତାହା ତୁମେ ବିଶ୍ୱାସ କରୁନାହଁ, ଅର୍ଥାତ୍ ମୁଁ ଯେ ସ୍ୱୟଂଭୂ, ମୁଁ ଯେ ସ୍ୱୟଂ ପରମେଶ୍ୱର, ଏହା ତୁମେ ବିଶ୍ୱାସ କରୁନାହଁ। ତେଣୁ ତୁମେ ନିଜ ପାପରେ ମୃତ୍ୟୁବରଣ କରିବ। ତୁମେ ମୋତେ ପରମେଶ୍ୱରଙ୍କର ପୁତ୍ର ବୋଲି ତୁମେ ବିଶ୍ୱାସ କରୁନାହଁ, ସେଥିପାଇଁ ତୁମେ ତୁମ ପାପରେ ମରିବ। ତୁମେ ମୋତେ ମସିହ ବୋଲି ବିଶ୍ୱାସ କରୁନାହଁ, ତେଣୁ ତୁମେ ତୁମ ପାପରେ ମରିବ। ତୁମ ପାପରେ ତୁମେ ମୃତ୍ୟୁବରଣ କରିବ। ଏହି ଚେତାବନୀ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିହୁଦୀମାନଙ୍କୁ କହୁଛନ୍ତି। ଆଉ ସେମାନେ ପଚାରୁଛନ୍ତି, ତୁମେ କିଏ? ଯୀଶୁ ଅନେକ ସମୟରେ ଏହି ବିଷୟରେ ସେମାନଙ୍କୁ ଶିକ୍ଷା ଦେଇଛନ୍ତି। ସେ ଯେ ମସିହ, ସେ ଯେ ଖ୍ରୀଷ୍ଟ, ତାହା ସେମାନଙ୍କୁ ସେ ଜଣାଇ ଦେଇଛନ୍ତି। ଖ୍ରୀଷ୍ଟ ଅର୍ଥାତ୍ ନିଜ ଲୋକମାନଙ୍କୁ ସେ ପାପରୁ ଆଉ ମୃତ୍ୟୁରୁ ଉଦ୍ଧାର କରିବେ।
ତାହା ସେ କାର୍ଯ୍ୟରେ ଦେଖାଇ ଦେଇଛନ୍ତି। ଅନ୍ଧମାନଙ୍କୁ ଚକ୍ଷୁ ଦେଇଛନ୍ତି, ମୃତମାନଙ୍କୁ ଜୀବନ ଦେଇଛନ୍ତି, ଖଞ୍ଜମାନଙ୍କୁ ସୁସ୍ଥ କରିଛନ୍ତି, ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି। ଏହା ସେ କରିଛନ୍ତି। ତଥାପି କେତେ ଯିହୁଦୀ ବିଶ୍ୱାସ କଲେ ନାହିଁ, ବିଶେଷ କରି ଫାରିସୀମାନେ ତାହାଙ୍କୁ ବିଶ୍ୱାସ କଲେ ନାହିଁ। ସେମାନେ ତାହାଙ୍କ ବିରୁଦ୍ଧରେ ଉଠିଲେ, ତାହାଙ୍କୁ ଦୋଷାରୋପ କଲେ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋତେ ଯେ ପ୍ରେରଣ କରିଛନ୍ତି ସେ ସତ୍ୟ ଅଟନ୍ତି। ମୁଁ ତାଙ୍କଠାରୁ ଯାହା ଶୁଣିଛି ତାହା ତୁମ ସମ୍ମୁଖରେ ଘୋଷଣା କରୁଛି। ସେ ପିତା ପରମେଶ୍ୱରଙ୍କ ବିଷୟରେ କହୁଅଛନ୍ତି। ୟାହ୍ୱେ ପରମେଶ୍ୱରଙ୍କ ବିଷୟରେ, ପିତା ପରମେଶ୍ୱରଙ୍କ ବିଷୟରେ ସେ କହୁଅଛନ୍ତି। ତେଣୁ ସେମାନେ ତାହା ବୁଝିପାରିଲେ ନାହିଁ। ତେଣୁ ସେ କହୁଅଛନ୍ତି, ମନୁଷ୍ୟପୁତ୍ର ଯେତେବେଳେ ଉତ୍ତୋଳନ କରାଯିବେ ସେତେବେଳେ ତୁମେ ଜାଣିପାରିବ ଯେ ମୁଁ ହିଁ ସେହି ସ୍ୱୟଂଭୂ, ମୁଁ ହିଁ ସେହି ପରମେଶ୍ୱର। ତାହା ତୁମେ ସେତେବେଳେ ଜାଣିପାରିବ। ମୁଁ ନିଜ ଇଚ୍ଛାରେ କିଛି କରେ ନାହିଁ, କିନ୍ତୁ ପିତା ମୋତେ ଯେଉଁ ଶିକ୍ଷା ଦେଇଛନ୍ତି ତାହା ହିଁ କରିଥାଏ। ସେ ମୋତେ ପ୍ରେରଣ କରିଛନ୍ତି, ଆଉ ସେ ମୋ ସହିତ ଅଛନ୍ତି, ମୋତେ ଏକାକୀ ଛାଡ଼ି ନାହାନ୍ତି। ତେଣୁ ମୁଁ ତାହାଙ୍କୁ ସନ୍ତୁଷ୍ଟ କରିଥାଏ। ମୁଁ ସର୍ବଦା ତାଙ୍କର ଇଚ୍ଛା ହିଁ କରିଥାଏ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତାଙ୍କ ବିଷୟରେ କହୁଅଛନ୍ତି, ନିଜ ବିଷୟରେ କହୁଅଛନ୍ତି। ଆଉ ସେହିପରି ସେ ଶେଷରେ କହିବେ, ମୁଁ ପିତାଙ୍କ ଠାରୁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବି। ତେଣୁ ପିତା ପରମେଶ୍ୱର, ପୁତ୍ର ଯୀଶୁ ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱର ଏକାକୀ ଅଟନ୍ତି। ଏକ ପରମେଶ୍ୱର, ତିନି ବ୍ୟକ୍ତି। ସେମାନେ କାହାକୁ ଛଡ଼ାଛଡ଼ି ହୁଅନ୍ତି ନାହିଁ। ସେମାନେ ସମସାମୟିକ। ସେମାନେ ଏକ ପରମେଶ୍ୱର ଆଉ ତିନି ବ୍ୟକ୍ତି। ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି ଆଉ ତୃତୀୟ ବ୍ୟକ୍ତି। ପ୍ରଥମ ବ୍ୟକ୍ତି ପିତା ପରମେଶ୍ୱର, ମୁଁ ବୋଲି କହନ୍ତି। ଦ୍ୱିତୀୟ ବ୍ୟକ୍ତି ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟ, ସେ ତୁମେ ଅଟନ୍ତି। ଦ୍ୱିତୀୟ ପୁରୁଷ ତୁମେ। ଆଉ ପବିତ୍ର ଆତ୍ମା ପରମେଶ୍ୱର, ସେ ତୃତୀୟ ପୁରୁଷ ଅଟନ୍ତି, ସେ ଅଟନ୍ତି। ମୁଁ, ତୁମେ, ସେ, ଏହି ତିନି ବ୍ୟକ୍ତି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ପ୍ରକାଶ କରିଅଛନ୍ତି। କାରଣ ସେ ସତ୍ୟ ଅଟନ୍ତି। ପିତା ପରମେଶ୍ୱର ସତ୍ୟ ଅଟନ୍ତି। ସତ୍ୟ ପରମେଶ୍ୱର, ସନାତନ ପରମେଶ୍ୱର। ସେ ହେଉଛନ୍ତି ସ୍ୱୟଂଭୂ। ପିତା ବି ସ୍ୱୟଂଭୂ, ପୁତ୍ର ବି ସ୍ୱୟଂଭୂ ଏବଂ ପବିତ୍ର ଆତ୍ମା ବି ସ୍ୱୟଂଭୂ। ତେଣୁ ଆସନ୍ତୁ ଆମମାନେ ତ୍ରୈକ୍ୟ ପରମେଶ୍ୱରଙ୍କର ସତ୍ୟତାକୁ ବିଶ୍ୱାସ କରିବା। ଆଉ ପବିତ୍ର ତ୍ରିକଙ୍କର, ତ୍ରୈକ୍ୟଶ୍ୱରଙ୍କର, ତ୍ରୈକ୍ୟ ଈଶ୍ୱରଙ୍କର ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା। କାରଣ ଏ ବୁଝିବା ଶକ୍ତି ପ୍ରଭୁ ହିଁ ଦେଇଥାନ୍ତି। ପବିତ୍ର ଆତ୍ମା ପରମେଶ୍ୱର ହିଁ ଆମମାନଙ୍କୁ ବୁଝେଇଥାନ୍ତି। ତେଣୁ ତ୍ରୈକ୍ୟ ପରମେଶ୍ୱର ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତୁ।